God bless to my all viewers. ଏଠାରେ ଆଲୋଚନାର ବିଷୟବସ୍ତୁ, ଜ୍ଞାନ ହେଉଛି ଅସରନ୍ତି ଭଣ୍ଡାର। ଆପଣଙ୍କର ପିଲାକୁ କ'ଣ ଆପଣ ନିଜେ ବୃଦ୍ଧି କରାଉଛନ୍ତି? ଜନ୍ମ କଲା ପରେ, ଜନ୍ମ ହେଇସାରିଲା ପରେ ସେ ଅଟୋମେଟିକାଲି ବୃଦ୍ଧି ହେଉଛି। ତା ଶରୀର ଗ୍ରୋଥ୍ କରୁଛି, ତାର ଜ୍ଞାନ ମଧ୍ୟ ଅଟୋମେଟିକାଲି ତାର ଆସୁଛି, ବୁଦ୍ଧି ମଧ୍ୟ ଅଟୋମେଟିକାଲି ଆସୁଛି। ଆପଣ କହିବେ ତାକୁ ଜ୍ଞାନ ଦେଉଛନ୍ତି, ବୁଦ୍ଧି ଦେଉଛନ୍ତି। ନା, ଏଇଟା କଥା ନୁହଁ। ଆପଣ କହିବେ ଯେ ତାରକୁ ଆମେ ବୁଦ୍ଧି ଦେଉଛୁ, ଜ୍ଞାନ ଦେଉଛୁ, କିନ୍ତୁ ସିଏ ଅଟୋମେଟିକାଲି ତାର ବଡ଼ି ଗ୍ରୋଥ୍ ହେଉଛି। ଅଟୋମେଟିକାଲି ତାର ପରିବେଶରୁ କିଛି ସେ ଶିକ୍ଷା କରୁଛି। ଆଖପାଖ ପରିବେଶରୁ ତାର ବୁଦ୍ଧି ସୃଷ୍ଟି ହେଉଛି, ଜ୍ଞାନ ସୃଷ୍ଟି ହେଉଛି, ଏଇ ପ୍ରକାର ଜିନିଷ ଗୁଡ଼ାକ। କିନ୍ତୁ ଏ ଦୁନିଆରେ କିଏ ଅଧିକ ଜ୍ଞାନୀ, କିଏ କମ୍ ଜ୍ଞାନୀ, କିଏ ଅଧିକ ବୁଦ୍ଧିମାନ, କିଏ କମ୍ ବୁଦ୍ଧିମାନ? ଆପଣ କହିବେ ପିଲାଙ୍କୁ ଖାଦ୍ୟ ଆମେ ଯେହେତୁ ପିତାମାତା ହିସାବରେ ଆମେ ନଦେଲେ ପିଲା ଗ୍ରୋଥ୍ କରିବନି। ହଁ, ଆପଣଙ୍କର ପ୍ରଶ୍ନ ମୁଁ ରାଜି ଅଛି। କିନ୍ତୁ ଆପଣ ଖାଦ୍ୟ ଦେଲେ ପିଲାକୁ, କିନ୍ତୁ ଗ୍ରୋଥଟା କ'ଣ ଆପଣ ଗ୍ରୋଥ୍ କରିଦେଲେ? ନାହିଁ, ସେଇଟା ଭଗବାନଙ୍କର ସୃଷ୍ଟି। ଅଟୋମେଟିକାଲି ତାର ସେ ଗ୍ରୋଥ୍ ହେଲା। ଦ୍ୱିତୀୟ ଜିନିଷ ହେଉଛି, ତାର ଅଟୋମେଟିକ୍ ଜ୍ଞାନ ବୃଦ୍ଧି ହେଲା, ବୁଦ୍ଧି ବୃଦ୍ଧି ହେଲା। ଆପଣ ମନା କରିବେ, ମୁଁ କହିବି। ଆପଣ କହିବେ ଯେ କୋଶ୍ଚିନ୍ ନମ୍ବର 2ରେ ନିଜ ଫ୍ୟାମିଲିରୁ ସେ ପିଲାଟି ଶିକ୍ଷା କରିଥାଏ, ଫ୍ୟାମିଲିର ପରିବେଶରୁ ଶିକ୍ଷା କରିଥାଏ। ମୁଁ ହଁ, ଆପଣଙ୍କ କଥାରେ ରାଜି ଅଛି। ଯେହେତୁ ଫ୍ୟାମିଲି ହେଉଛନ୍ତି ଫାଉଣ୍ଡର, ପିଲା ସେଇଠୁ ଶିକ୍ଷା ଆରମ୍ଭ କରିଥାଏ, ପିତାମାତାଙ୍କଠୁ, ପରିବେଶଠାରୁ, ଫ୍ୟାମିଲି ଠାରୁ। କିନ୍ତୁ ମୁଁ କହିବି କିଛିଟା ଗ୍ରହଣ କରିଥାଏ, କିନ୍ତୁ ତାର ଯେଉଁ ଇଣ୍ଟେଲେକ୍ଚୁଆଲ ବା ଅନ୍ତର୍ନିହିତ ଶକ୍ତି ବା ଜାଗ୍ରତ ହୁଏ, ସେଇଟା ସେ ଶିକ୍ଷା କରିନଥାଏ। ସେଇଟା ବିଭିନ୍ନ ପ୍ରକାର ହାବଭାବରୁ, ବିଭିନ୍ନ ପ୍ରକାର ପରିବେଶରୁ, ତା ଆଖି ଆଗରେ ଯାହା ପଡ଼ୁଛି ସେଇଟାକୁ ସେ ଷ୍ଟଡ଼ି କରେ, ଆନାଲିସିସ୍ କରେ। ତେଣୁ ତାର ବୁଦ୍ଧି ଏବଂ ଜ୍ଞାନ ଏବଂ ଚାଲାକି ବୃଦ୍ଧି ପାଏ। ମଣିଷ ଡେଙ୍ଗା ହେଉଛନ୍ତି, ଗେଡ଼ା ବି ହେଉଛନ୍ତି। ସେଇଟା ଆପଣଙ୍କ ପିତାମାତା ହିସାବରେ କରିଦେଉଛନ୍ତି? ନାଇଁ। ଆପଣ ତାକୁ ଭଲ ଖାଦ୍ୟ ଦେଲେ, ଭଲ ପରିବେଶ ଦେଲେ, ପିଲାଟା କେମିତି ଭଲରେ ବଢ଼ୁ। ସେ ଯଦି ଗେଡ଼ା ହେଇଯାଇପାରେ, ଡେଙ୍ଗା ମଧ୍ୟ ହେଇଯାଇପାରେ। କିନ୍ତୁ ତା'ର ଗୋଟେ ଅନ୍ତର୍ନିହିତ ସ୍ପିରିଟ୍ ଅଛି ଭଗବାନଙ୍କର। ସେ ଅନ୍ତର୍ନିହିତ ସ୍ପିରିଟ୍ଟା କେତେ ପରସେଣ୍ଟ ସେ ଗ୍ରହଣ କରୁଛି, ସେଇଟା ସବୁ ପିଲାଙ୍କ ପକ୍ଷରେ ସମ୍ଭବ ନୁହେଁ। ସେଇଟା ଆପଣ ଅନୁମାନ କରିଥିବେ। ତା'ର ଅନ୍ତର୍ନିହିତ ଶକ୍ତିଟା, ଯେଉଁ ଜ୍ଞାନଟା ବୃଦ୍ଧି ହେଉଛି, ସେଇଟା କେତେ ପରସେଣ୍ଟ ସେ ରିସିଭ୍ କରୁଛି ଦୁନିଆର ଭଲ ମନ୍ଦ, ସେଇଟା ତା ନିଜ ଉପରେ ଡିପେଣ୍ଡ କରୁଛି। ସେଥିପାଇଁ ସେ ପିଲାଟି ବୁଦ୍ଧି ହେଇପାରେ ଓ ନିର୍ବୁଦ୍ଧି ହେଇପାରେ। ପିଲାଟିକୁ ସଦାବେଳେ ଭାବନା ଶକ୍ତି ଜାଗ୍ରତ କରିବାକୁ ଦିଅ, ଇଣ୍ଡିପେଣ୍ଡେଣ୍ଟ ଭାବିବାକୁ ଦିଅ। ତା'ର ଅନ୍ତର୍ନିହିତ ଗୁଣ ଗୁଡ଼ିକ ପ୍ରକାଶ କରିବ, ସେ କିଛି ରିସିଭ୍ କରିବ ଦୁନିଆର। ତାକୁ ସମୟ ଦିଅ, ଆନାଲିସିସ୍ କରିବାକୁ ଦିଅ ତା ମନ ଭିତରେ। ତାହେଲେ ତା'ର ଜ୍ଞାନ ଏବଂ ବିବେକ ଏବଂ ଚାଲାକି ବୃଦ୍ଧି ହେବ। ପିଲାକୁ ଆମେ ବାଡ଼େଇବା ଠିକ୍ ବାଟରେ ଆଣିବା ପାଇଁ, କିନ୍ତୁ ବାଡ଼େଇ ଦେଲେ ପିଲାକୁ ଠିକ୍ ବାଟରେ ଅଣାଯାଏନି। ତା'ର ଗୋଟେ ଭୟ ରହିବ ଆପଣଙ୍କ ପ୍ରତି, ମୁଁ ମାନୁଛି। ସେ ଖରାପ ଉପରକୁ ଯିବନି, ଭଲ ବାଟକୁ ଆସିବ। ସବୁ ପିତାମାତାଙ୍କର ଏଇଟା କର୍ତ୍ତବ୍ୟ। କିନ୍ତୁ ମୁଁ ଏଥିରେ କହିବି, ତା'ର ମାନେ ଅନ୍ତର୍ନିହିତ ଗୁଣ ବିଷୟରେ ମୁଁ ଆଲୋଚନା କରୁଛି ପିଲାଟିର, ଯାହାଫଳରେ ସିଏ କ'ଣ, ଆପଣ ବାଡ଼େଇ ଚାଲିଲେ, ଡରେଇକି ରଖିଲେ, ତାର ଭିତରେ କ'ଣ ହେଲା, ସେ ଗୋଟେ ଆଙ୍ଗ୍ରି ଭାବ ତାଙ୍କର ଜାତ ହେଲା ବା ରାଗ ସୃଷ୍ଟି ହେଲା ତା ଅନ୍ତର୍ନିହିତ ଶକ୍ତିରେ, ଯାହାଫଳରେ ଭବିଷ୍ୟତରେ ସିଏ ଗୋଟେ ବିରାଟ କାୟ ମାନେ କ୍ରୋଧୀ ଲୋକ ହେଇ ସୃଷ୍ଟି ହେଲା। ସଦାବେଳେ ଅନ୍ୟକୁ ବି ଭୟ ପ୍ରଦର୍ଶନ କରିବା ବି ତା'ର ସେଇ ମାନେ ଇଏଟା, ଅନ୍ତର୍ନିହିତ ଗୁଣଟା ଜାଗ୍ରତ ହେଲା। ତାକୁ ବାଡ଼େଇବା ଉଚିତ ନୁହେଁ, ତାକୁ ବୁଝେଇବା ଉଚିତ। ସେ ନେଗେଟିଭଟା ଗ୍ରହଣ କରିପାରେ, ପଜିଟିଭଟା କେତେବେଳେ ଗ୍ରହଣ କରିପାରେ, ସେଇଟା ତା ଉପରେ ଡିପେଣ୍ଡ କରୁଛି, ତା ନିଜସ୍ୱ ଉପରେ, ନିଜସ୍ୱ ଜ୍ଞାନ ଉପରେ। ପିଲାଟି ଆସ୍ତେ ଆସ୍ତେ ଗ୍ରୋଥ୍ ହେଲା, ଆପଣ ଜାଣିଛନ୍ତି। ଯେତେବେଳେ ପିଲାଟି ଗ୍ରୋଥ୍ ହେଲା, ତା'ର ମାଇଣ୍ଡ ମଧ୍ୟ ଇନକ୍ରିଜ୍ ହେଲା। ସେ କିଛି ନୂଆ ନୂଆ ଜିନିଷ ଜାଣିଲା, ନୂଆ ନୂଆ ପରିବେଶ କଥା ଜାଣିଲା, ନୂଆ ନୂଆ ଚାଲାକି ବୁଦ୍ଧି ଜାଣିଲା, ଯାହାଫଳରେ ତା'ର କ'ଣ, ପିତାମାତାଙ୍କର ଜ୍ଞାନ ଅପେକ୍ଷା ଆହୁରି ତା'ର ଜ୍ଞାନ ବୃଦ୍ଧି ହେଲା। ପିତାମାତାଙ୍କଠୁ ଏତିକି ଜ୍ଞାନ ଅଛି, ତାଠୁ ଆହୁରି ଅଧିକ ଜ୍ଞାନ ରିସିଭ୍ କଲା। ତାହେଲେ ଆଜି କମ୍ ଜାଣିଥିବା ଲୋକ ଅଧିକ ବଖାଣି ହୁଅନ୍ତି, ଏଇଟା ଆପଣ ଅନୁମାନ କରିଥିବେ। ପିଲାଟିର ବୁଦ୍ଧି ଆସ୍ତେ ଆସ୍ତେ ଇନକ୍ରିଜ୍ ହେଲା ଏବଂ ଆସ୍ତେ ଆସ୍ତେ ବୁଦ୍ଧି ମଧ୍ୟ ପାକଳ ହେଇଗଲା। ସେ ଦୁନିଆରେ ଭଲ ମନ୍ଦ ବିଚାର କଲା ଏବଂ ଜାଣିଲା ମଧ୍ୟ, ସେଇଟା ଆପଣ ଅନୁମାନ କରିଥିବେ। କିନ୍ତୁ ଯେତେବେଳେ ସେ ଠିକ୍ ଆପଣ ଷ୍ଟେଜ୍କୁ ବା ବୃଦ୍ଧ ଅବସ୍ଥା ବା କୁ ଆସିଲା, ସେ ଷ୍ଟେଜ୍ରେ ତା ପିଲାକୁ ଯେତେ ସିଏ ବୁଦ୍ଧି ଜ୍ଞାନ ଦେଲା, ଏଇଆ କର ସେୟା କର, ସେତେବେଳେ ସେ ଆପଣଙ୍କ କଥା ହିଁ ଚିନ୍ତା କରିବ। ଆପଣ ଯାହା କହିଥିଲେ, ମୁଁ ବାପାଙ୍କ କଥା ଏଇ ପ୍ରକାର ଗ୍ରହଣ କରିନଥିଲି, ମାତାଙ୍କ କଥା ଏଇ ପ୍ରକାର ଗ୍ରହଣ କରିନଥିଲି, ଆଜି ବର୍ତ୍ତମାନ ମୋ ପିଲା ଏଇ ପ୍ରକାର ସ୍ତରରେ ପହଞ୍ଚିଲା, ମୋତେ ମାନୁନି। ସେଇଟା ସିଏ ଯେତେବେଳେ ଆନାଲାଇସିସ୍ କରିବ ମନ ଭିତରେ, ସେତେବେଳେ ତା'ର ଯେଉଁ ନିଜେ ଗର୍ବ କରୁଥିଲା ମୁଁ ଜ୍ଞାନୀ, ମୁଁ ବୁଦ୍ଧିମାନ, ସେଇଟା ଆସ୍ତେ ଆସ୍ତେ ଦୂରଭୀତ ହେଇଯିବ ତା ମନରୁ। ସେ ଯେତେବେଳେ ଭାବିବେ ମୋ ଠାରୁ ଆହୁରି ଅନେକ ଲୋକ ବୁଦ୍ଧିମାନ ଲୋକ ଅଛନ୍ତି, ଜ୍ଞାନୀ ଲୋକ ଅଛନ୍ତି, ଯେତେବେଳେ ସେ ନିଜେ ରିଏଲାଇଜ୍ କରିବ, ସେତେବେଳେ ଜାଣିବ ତା'ର ପ୍ରକୃତ ଜ୍ଞାନର ଉଦ୍ରେକ ହେଲା। ଭଗବାନ ତାକୁ ସତ୍ ଜ୍ଞାନ ସତ୍ ବୁଦ୍ଧି ଦେଲେ। ତେଣୁ ଜ୍ଞାନ ହେଉଛି ଅସରନ୍ତି ଭଣ୍ଡାର। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।